ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ କହିବି, ଏଇ ଯେଉଁ ଅଗଷ୍ଟ 15 ଆସୁଛି, ତ ଏଇ ଅଗଷ୍ଟ 15ରେ ଆମ ଓଡ଼ିଶା ଭିତରେ କେଉଁଠି କିଏ ପତାକା ଉତ୍ତୋଳନ କରିବେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଶୁକ୍ରବାର ବିଭିନ୍ନ ସ୍ଥାନରେ ମନ୍ତ୍ରୀମାନଙ୍କର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ସେହିଭଳି କଟକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅନୁଗୁଳରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୁରୀରେ ପ୍ରଫୁଲ୍ଲ କୁମାର ମଲ୍ଲିକ, କେନ୍ଦ୍ରାପଡ଼ାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଳାହାଣ୍ଡିରେ ପଦ୍ମନାଭ ବେହେରା, ମୟୂରଭଞ୍ଜରେ ପ୍ରତାପ ଜେନା, ଢେଙ୍କାନାଳରେ ଅରୁଣ ସାହୁ, ସୁନ୍ଦରଗଡ଼ରେ ସୁଦାମ ମାଣ୍ଡି, କନ୍ଧମାଳରେ ସୁଶାନ୍ତ ସିଂ, ବଲାଙ୍ଗୀରରେ ନବ ଦାସ, ନୟାଗଡ଼ରେ ଟୁକୁନି ସାହୁ, ସେହିପରି କେନ୍ଦୁଝରରେ ଜଗନ୍ନାଥ ସାରକା, ସମ୍ବଲପୁରରେ ଦିବ୍ୟଶଙ୍କର ମିଶ୍ର, ବାଲେଶ୍ୱରରେ ଅଶୋକ ପଣ୍ଡା, ଯାଜପୁରରେ ସମୀର ରଞ୍ଜନ ଦାସ, ନବରଙ୍ଗପୁରରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାଲକାନଗିରିରେ ରଘୁନାଥ ଦାସ, ରାୟଗଡ଼ାରେ ପଦ୍ମିନୀ ଦିଆନ, ଗଜପତିରେ ତୁଷାରକାନ୍ତି ବେହେରା ପତାକା ଉତ୍ତୋଳନ କରିବେ। ସେହିଭଳି ଆମ ଭଦ୍ରକରେ ମଧ୍ୟ ରାଜସ୍ୱ ପରିଷଦ ସଭ୍ୟ, ଖୋର୍ଦ୍ଧାରେ ଆର୍ ଡି ସି, ବ୍ରହ୍ମପୁରରେ ଆର୍ ଡି ସି, ରାଉରକେଲାରେ ଆର୍ ଡି ସି ପତାକା ଉତ୍ତୋଳନ କରିବାକୁ ଥିବା ବେଳେ ବରଗଡ଼, ବୌଦ୍ଧ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁରରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବା ନେଇ ସ୍ଥିର ହୋଇଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଏମିତି ବହୁତ ଭଲ ଭଲ ଟିପ୍ସ ସାଙ୍ଗକୁ ଯଦି ଏମିତି ବହୁତ ଅପଡ଼େଟ୍ ଖବର ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବିଭିନ୍ନ ପ୍ରକାରର ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଏଥିରେ ପାଇପାରିବେ। ଯଦି ଆପଣମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି, କାରଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।